ଚଳିତ ବର୍ଷ ଫେବୃଆରୀ ମାସ 26 ତାରିଖ ଦିନ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପଡ଼ୁଅଛି। ତେଣୁ ଆମର ମହିଳାମାନେ ଯଦି ମା ଲକ୍ଷ୍ମୀଙ୍କର ଏହି ବ୍ରତଟି ପାଳନ କରନ୍ତି, ତାହେଲେ ସେ 10ଟି ଲାଭ ପାଇଥାନ୍ତି। ଏକରେ ଘରର ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ଦୁଇରେ ଗୃହରେ ସ୍ଥିରତା ଓ ଶାନ୍ତି ବଜାୟ ରହେ। ତିନିରେ ଦୈବୀ ଅଶୁଭ ପ୍ରଭାବ କଟିଯାଏ। ଚାରିରେ ସନ୍ତାନ ଲକ୍ଷ୍ମୀଙ୍କ କୃପାରୁ ସନ୍ତାନ ପ୍ରାପ୍ତି ହୁଏ ଓ ସନ୍ତାନମାନଙ୍କର ମଙ୍ଗଳ ହୁଏ। ପାଞ୍ଚରେ ହେଲା ନୂତନ କର୍ମ ଓ ବ୍ୟବସାୟର ସଫଳତା ମିଳେ। ଛଅରେ ଋଣ ହ୍ରାସ ପାଏ ଓ ଆର୍ଥିକ ଭାର କମିଥାଏ। ସାତରେ ଆଦିଲକ୍ଷ୍ମୀଙ୍କ କୃପା ହେତୁ ଆଧ୍ୟାତ୍ମିକ ଶକ୍ତି ଓ ଧନଲକ୍ଷ୍ମୀଙ୍କ କୃପା ହେତୁ ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ଆଠରେ ଧାନ୍ୟଲକ୍ଷ୍ମୀଙ୍କ କୃପାରୁ ଅନ୍ନ ଓ ଖାଦ୍ୟର ଅଭାବ ଦୂର ହୋଇଥାଏ। ନଅରେ ହେଉଛି ବୀରଲକ୍ଷ୍ମୀଙ୍କ କୃପାରୁ ସାହସ ଓ ଧୈର୍ଯ୍ୟ ବୃଦ୍ଧି